ଜାଳିବାକୁ। ସେଠାରେ ଦୀପ ଜାଳିଲୁ। ରାଧାକୃଷ୍ଣ ମୂର୍ତ୍ତି ମଧ୍ୟ ଥିଲା। ଦୀପ ଜାଳି କେତେ ଗୁଡ଼ିଏ ପିଲା ମଧ୍ୟ ଫଟୋ ବି ଉଠାଉଥିଲେ। ଆମେ ମଧ୍ୟ ସେଠାରେ କିଛି ଫଟୋ ଉଠି କଲୁ। ଏମିତିକା ଥିଲା କିଛି ମନ୍ଦିର ସକାଳର ଦୃଶ୍ୟ, ଯାହା ସୁନେଲି ଖରା ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏବଂ ଯଦି ମୋର ଏମିତି ବୁଲିବା ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଘଣ୍ଟିଟାକୁ ଟିକେ ବଜେଇଦେବେ, ଯାହାର ମୋର ଯେତେ ଯୁଆଡ଼େ ବୁଲିବାକୁ ଯାଉଥିବି ତାର ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ଯିବ। ଏ ଥିଲା କିଛି ମନ୍ଦିରର ତଳ ଦୃଶ୍ୟ, ଯାହା କିଛି ମ୍ୟାପ୍ ଭଳି ଦେଖାଯାଉଥିଲା। ଆମର ଏଠି କିଛି ପିଲା ଠିଆ ହେଉଛନ୍ତି ଆଉ ଫଟୋ ମଧ୍ୟ ଉଠାଉଛନ୍ତି। ତାପରେ ମୋ ନଜର ପଡ଼ିଗଲା ଏଠାରେ କିଛି କାଠରେ ତିଆରି ହେଉଥିବା ଫଟୋ, ମୂର୍ତ୍ତି ଏବଂ ଚାବି ରିଙ୍ଗ ବହୁତ ଭଲ ଭାବରେ ତିଆରି ଥିଲେ, ଯାହାର ରେଟ୍ ଟିକେ ଅଧିକ ଥିଲା। ସେଥିପାଇଁ ମୁଁ କିଛି କିଣିଲି ନାହିଁ, କେବଳ ଦେଖିକି ଉପଭୋଗ କଲି। ଏହା ଥିଲା ମନ୍ଦିର ଗେଟ୍, ଯାହା ବହୁତ ସୁନ୍ଦର ଲାଗୁଥିଲା। ଏଠାରେ ମଧ୍ୟ ଆମର ଗାଁ ପିଲା କିଛି ଫଟୋ ଉଠି କଲେ, ଆଉ ମୁଁ ମଧ୍ୟ କିଛି ଏଠି ଫଟୋ ଉଠାଇଲି ଆଉ ଭିଡ଼ିଓ ମଧ୍ୟ କଲି। ଦେଖନ୍ତୁ କିଭଳି ଦେଖାଯାଉଛି ଏହାର ସୌନ୍ଦର୍ଯ୍ୟ ଓ